ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ଅବସରରେ ଆମେ ଭାରତୀୟ ଜନସଞ୍ଚାର ସଂସ୍ଥାନ ପକ୍ଷରୁ ଏଇ ପେଣ୍ଟିଂଟି ବିଶେଷ ଭାବରେ କରାଗଲା। ଏଇ ଚିତ୍ରଟି, ପ୍ରାଚୀର ଚିତ୍ରଟି, ଏ ଚିତ୍ର ପଛରେ ଯେଉଁ ଅବଧାରଣା ଅଛି ତାହା ହେଉଛି, ଏ ଚିତ୍ରରେ ଆପଣ ଦେଖିପାରୁଥିବେ ଭାରତର ବିଭିନ୍ନ ଦିଗର ଯେଉଁ ପ୍ରତୀକୀ ଚିହ୍ନ ଗୁଡ଼ିକ ରହିଛି। ଭାରତର ଜାତୀୟ ପଶୁ ରହିଛି, ଭାରତର ଜାତୀୟ ପକ୍ଷୀ ରହିଛି, ବିଭିନ୍ନ ଡ୍ୟାନ୍ସ ଫର୍ମ ନୃତ୍ୟ ଶୈଳୀ ରହିଛି, ବିଭିନ୍ନ ଯେଉଁ ଆଇକନିକ ଷ୍ଟ୍ରକ୍ଚର୍ସ ଆମର ସେଗୁଡ଼ିକ ମଧ୍ୟ ରହିଛି। କୋଣାର୍କଠୁ ଓଡ଼ିଶୀଠୁ କଥକଠୁ ଅନ୍ୟାନ୍ୟ ବହୁ ପ୍ରତୀକୀ ଜିନିଷ ରଖିବାର ଚେଷ୍ଟା କରାଯାଇଛି। ଏ ଚିତ୍ର କରିବା ପଛରେ ଦୁଇ ଜଣ ଲୋକଙ୍କର ସବୁଠାରୁ ବଡ଼ ଅବଦାନ ଅଛି। ଜଣେ ହେଉଛନ୍ତି ପତି, ଆଉ ଜଣେ ବଦ୍ରିନାଥ ଚିଆ। ଇଏ କମ୍ପୋଜ୍ କରିଦେଇଛନ୍ତି ଚିତ୍ରଟିକୁ। ଆଙ୍କିବାର ସମ୍ପୂର୍ଣ୍ଣ ଶ୍ରେୟ ହେଉଛି ବଦ୍ରିନାଥ ଜେନା। ପ୍ରାରମ୍ଭିକ ସ୍ତରରେ ଆମର କେତେକ ଛାତ୍ର ମଧ୍ୟ ଇଏ ପ୍ରୋଜେକ୍ଟରେ ସହଯୋଗ